ଆଟିଚ୍ୟୁଡ଼ଟା ଯଦି ଭିତରେ ଲୁଚିକି ରହିଛି, ମାନେ ମୁଁ ଯଦି ପ୍ରକୃତରେ ବିଶ୍ୱାସ କଲି ଯେ ମୁଁ ଜଣେ ଷ୍ଟାର କି ମୁଁ ବେଶୀ ଜାଣିଛି, ଯଦି ମୁଁ ପ୍ରକୃତରେ ଅଜ୍ଞ ତାହେଲେ ହିଁ ମୁଁ ଆଟିଚ୍ୟୁଡ଼ ଦେଖେଇବି। ମୁଁ ଯଦି କିଛି ଜ୍ଞାନ ଜଣ ଯାହା ଭିତରେ ଥିବ, ମାନେ କହିବାକୁ ଗଲେ ମୂର୍ଖ ଲୋକ ହିଁ ଆଟିଚ୍ୟୁଡ଼ ବା ଷ୍ଟାରିଜିମ୍ କ୍ୟାରି କରନ୍ତି। ବ୍ଲଣ୍ଟଲି ମୁଁ କହୁଛି, ରିପିଟ୍ କରୁଛି, ମାନସିକ ଅଜ୍ଞତା ହିଁ, ଦୁର୍ବୁଦ୍ଧି ଓ ମୂର୍ଖତା ହିଁ ଏହାର କାରଣ। ଯିଏ ବୁଝିବାର କ୍ଷମତା ଅଛି ସେ କେବେ ହେଲେ ଆଉ ଆଟିଚ୍ୟୁଡ଼ ଦେଖେଇବନି, କିନ୍ତୁ ଯଦି ଦେଖେଇବ ତା ପଛରେ କିଛି କାରଣ ଥିବ। ସେ କିଛି ଲୋକଙ୍କୁ ଦୂରେଇକି ରହିବାକୁ ଚାହୁଁଛି ବା ନିଜେ ନିଜ ଭିତରେ ଲୁଚିକି ରହିବାକୁ ଚାହୁଁଛି। ମେନ୍ କ୍ୱାଲିଟି ନଫେରିବାର କାରଣ ହେଉଛି ବର୍ତ୍ତମାନ ପ୍ରଫେସନାଲ ପ୍ରଡ୍ୟୁସର୍ସଙ୍କର ବହୁତ ଅଭାବ। ଜଣେ ଦୁଇ ଜଣ କାମ୍ଭା ଛାଡ଼ିଦେଲେ ଅନ୍ୟମାନେ କେବଳ ମଉଜ ମଜଲିସ୍ କରିବା ପାଇଁ ଛବି କରୁଛନ୍ତି। ପ୍ରଡ୍ୟୁସର ଯଦି ଛବି କରିବେ ତାହେଲେ ସେ ଛବିରୁ ହିଁ ପେଟ ପୋଷିବା ଉଚିତ। ଯଦି ଏତେ ପଇସା ଅଛି ଯେ ଛବି କରିବାଟା ମୋର ସଉକ ତାହେଲେ ବହୁତ ଅସୁବିଧା। ଆମ ଜମାନାରେ ପ୍ରଡ୍ୟୁସର ମାନେ ପ୍ରଡକ୍ସନ ହାଉସ୍ ମାନେ ଏଇଥିରୁ ହିଁ ତାଙ୍କ ପେଟ ପୋଷୁଥିଲେ, ଏଣୁ ତାଙ୍କର ସିନ୍ସିୟରିଟି ବର୍ତ୍ତମାନ ଅଭାବ। କ୍ୱାଣ୍ଟିଟି ବଢ଼ିଲା, ପଇସା ବଜାରରେ ଅଛି, କିନ୍ତୁ ପଇସା ଠିକ୍ ବାଟରେ ଖର୍ଚ୍ଚ ହେଉନାହିଁ। ତାର କାରଣ ହେଲା ଯେ ଜଲ୍ଦି ଜଲ୍ଦି ଆମେ ଛବି କରିବା ତାହେଲେ ଗୋଟେ କ୍ୟାସେଟ୍ ଛାପିଲେ ଭଲ। ଲେଖକଙ୍କର ଅଭାବ, ପରିଶ୍ରମ ଏତେ କାହିଁକି କରିବା, ଆମେ ତ ପିକନିକ୍ କରୁଛେ। ଯଦି ପଇସା ପ୍ରଭୁ ଦେଇଛନ୍ତି ସେମାନେ ଜାଣିନାହାନ୍ତି ଯେ ତାଠୁ ଦଶ ଗୁଣ କମ୍ ପଇସାରେ ଗୋଟେ କ୍ରୁଜରେ ଚାଲିଗଲେ, ବାହାମାସ୍ ଗଲେ ବେଶୀ ଭଲ ଆନନ୍ଦରେ ପ୍ଲେଜର ଆଣ୍ଡ ଫନ୍ ପାଇପାରିବେ। କିନ୍ତୁ ଅଜ୍ଞତା ହେତୁ ଲୋକାଲ ମାର୍କେଟରେ କୋଟିଏ ଦେଢ଼ କୋଟି ଖର୍ଚ୍ଚ କରୁଛନ୍ତି, ପୁଣି କରୁଛନ୍ତି ପୁଣି କରୁଛନ୍ତି। କ୍ୱାଣ୍ଟିଟି ବହୁତ ବଢ଼ିଲା, କିଏ କ'ଣ କହିଲେ ଆମର ଯାଏ ଆସେ କେତେ, ସହଜରେ ଆସିଛି ସହଜରେ ଗଲା, ଯଦି କିଛି ଆନନ୍ଦ ଦେଇକି ଗଲା ଅସୁବିଧା କ'ଣ। ଦୁଃଖର ସହିତ କହୁଛି ଯେ ଏମିତି ବି ଘଟଣା ଘଟିଛି, ମୁଁ ପ୍ରଡ୍ୟୁସରଙ୍କ ସହିତ କାମ କରିଛି ପୁଣି ଛାଡ଼ିଛି, କରିଛି ଛାଡ଼ିଛି, ଯେତେବେଳେ ଦେଖିଲି ପେସାଦାର ମନୋବୃତ୍ତି ନାହିଁ ମୁଁ ଦୂରେଇ ଗଲି। କାହିଁକି ନା ଆତ୍ମାକୁ ବାଧିଲା, ଆତ୍ମାକୁ ବାଧିଲେ କଳାକାର କାମ କ'ଣ କରିବ, ଖାଲି କ'ଣ ପେଟ ପାଇଁ କାମ କରିବା ଆମେ, ଟିକେ ଆମ ମନ କଥା କିଏ ବୁଝିଲେ ଭଲ ହୁଅନ୍ତାନି। ମଝିରେ ସେ